आईपीएल 2024 रे 5 थरर चैंपियन मुंबई इंडियंस रो प्रदर्शन संतोषजनक होई पारिनी। दल प्ले ऑफ रेस रु बाद पड़िबा को जाउची। दलर प्रशंसक एवं किछि क्रिकेट पंडित एथिपाई अधिनायक हार्दिक पांड्या को दायी करुचंदी। ଏହି ସିଜନ୍ ଆରମ୍ଭରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରି ଏକ ବଡ଼ ପରିବର୍ତ୍ତନ ଆଣିଥିଲା, ଯାହାପରେ ମୁମ୍ବାଇ ପ୍ରଶଂସକଙ୍କୁ ନିରାଶ କରିଥିଲା। ତେବେ ଏନେଇ ଟିଭି ଓ ସୋସିଆଲ ମିଡିଆରେ ଝଡ଼ ପରେ ନିଜର ନୀରବତା ଭାଙ୍ଗିଛନ୍ତି ରୋହିତ ଶର୍ମା। ଟି20 ବିଶ୍ୱକପ୍ ଟିମ୍ ଚୟନ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି ଯେ ସବୁକିଛି ଆପଣଙ୍କ ସପକ୍ଷରେ ଯିବ ନାହିଁ। ଏହା ହେଉଛି ଜୀବନ। ଏହା ମୋ ପାଇଁ ଏକ ଅଦ୍ଭୁତ ଅନୁଭୂତି। ମୁଁ ପୂର୍ବରୁ ଅଧିନାୟକ ହୋଇନାହିଁ ଏବଂ ଅନେକ ଅଧିନାୟକଙ୍କ ଅଧୀନରେ ଖେଳିଛି। ଏହା ମୋ ପାଇଁ ନୂଆ ନୁହେଁ। ଯାହା ଅଛି ସେଥିରେ ଖୁସି ହେବା ଉଚିତ। ଆପଣ ବି ଚେଷ୍ଟା କରିପାରିବେ। ଜଣେ ଖେଳାଳି ଭାବରେ ଚେଷ୍ଟା କର ଏବଂ ମୁଁ ଗତ ଏକ ମାସ ଧରି ସମାନ କାର୍ଯ୍ୟ କରି ଆସୁଅଛି। ପ୍ରକାଶ ଥାଉ କି ରୋହିତ ପୂର୍ବରୁ ହରଭଜନ ସିଂ ଓ ଆଦାମ ଗିଲକ୍ରିଷ୍ଟ ଏବଂ ରିକିଙ୍କ ଅଧିନାୟକତ୍ୱରେ ଆଇପିଏଲ୍ରେ ଖେଳିଛନ୍ତି। ସେହିପରି ମହେନ୍ଦ୍ର ସିଂ ଧୋନି ଏବଂ ଆଜିଙ୍କ୍ୟ ରାହାଣେ ଏବଂ ବୀରେନ୍ଦ୍ର ସେହୱାଗ ଏବଂ ବିରାଟ କୋହଲିଙ୍କ ଅଧୀନରେ ଭାରତ ପାଇଁ ଖେଳିଛନ୍ତି। 11 ବର୍ଷ ପରେ ଏହି ସିଜନ୍ରେ ରୋହିତ ଆଇପିଏଲ୍ରେ ଏକ ଶତକ ହାସଲ କରିଛନ୍ତି। ସେ 10 ଇନିଂସରେ 315 ରନ୍ ସଂଗ୍ରହ କରିଛନ୍ତି। ଏପରି କ୍ରିକେଟର ସଠିକ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ।